ଆଜିଠୁ ଆମର ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ ହେଉଛି, ହର୍ ଘର୍ ଦସ୍ତକ, ଯେଉଁଥିରେ କି ଆମର ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର୍ସ, ଆଶା, ANM ଏବଂ ଅନ୍ୟାନ୍ୟ କର୍ମ ଆମର ୱାର୍କର୍ସ ଘରକୁ ଘର ଯିବେ ଏବଂ ଘରକୁ ଯାଇ ସେମାନେ ଚିହ୍ନଟ କରିବେ କେଉଁମାନେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ଆଉ ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନଙ୍କୁ ଚିହ୍ନଟ କରିବେ, ଆଉ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି ସେମାନଙ୍କର ବି ଚିହ୍ନଟ କରିବେ, ସେମାନଙ୍କର ଲିଷ୍ଟ କରିବେ ଏବଂ ସେମାନଙ୍କୁ ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ସେମାନଙ୍କୁ ସେମାନେ ଆସିବା ପାଇଁ ପ୍ରବର୍ତ୍ତାଇବେ, ଯେମିତି ସମସ୍ତେ ସମସ୍ତଙ୍କର ଉଭୟ ଡୋଜ୍ ନେବେ ଏବଂ ଯେଉଁମାନେ ନେଇନାହାନ୍ତି ବି ସେମାନଙ୍କର ଫାର୍ଷ୍ଟ ଡୋଜ୍ ଟିକାକରଣ ସେମାନେ କରିବେ। ସେଇଥିପାଇଁ ଆମର ବହୁତ ଜାଗାରେ ଟିକାକରଣ କେନ୍ଦ୍ରକୁ ଆମେ ବଢ଼େଇଛୁ। ଆଜି ଆମର ସମଗ୍ର ରାଜ୍ୟରେ 2330 ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି, ଯେଉଁଥିରେ କି ଆମର ଭ୍ୟାକ୍ସିନେଟର, ଭେରିଫାୟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସେଥିରେ ଏନଗେଜ୍ ଅଛନ୍ତି। ଆମେ ଭାବୁଛୁ ଏଇ ଯେଉଁ ମାସ ସାରା ଚାଲିବ ଏଇ ଯେଉଁ ଟିକାକରଣ ଅଭିଯାନ, ସେଇଥିରେ ଆମଙ୍କର ଯାହା ଡ୍ୟୁ ଅଛନ୍ତି, ପ୍ରାୟ 30 ଲକ୍ଷ ହିତାଧିକାରୀ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ହୋଇସାରିଲେଣି, ନେଇନାହାନ୍ତି, ସେମାନଙ୍କୁ ଦିଆଯିବ ଏବଂ ଯେଉଁ ଫାର୍ଷ୍ଟ ଡୋଜ୍ ନ ନେବା ଲୋକ ଅଛନ୍ତି ସେମାନଙ୍କୁ ବି ସେମାନଙ୍କୁ ଫାସିଲିଟେଟ୍ କରିବେ। ସୋ ଆଜି ସୁଦ୍ଧା ଆମେ ଆମର ରାଜ୍ୟରେ 3,75,00,000 ଟିକାକରଣ ଆମେ କରିସାରିଲୁଣି, ଯେଉଁଥିରୁ ପ୍ରଥମ ଡୋଜ୍ ପାଇଛନ୍ତି 2,58,00,000 ଅର୍ଥାତ 79.4% ଏବଂ ସେକେଣ୍ଡ ଡୋଜ୍ ପାଇଛନ୍ତି 2,17,00,000 36%। ଆଉ ଯାହା ଅବଶିଷ୍ଟ ରହିଲେ ସେମାନଙ୍କୁ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼୍ରେ ଆମେ ଟିକାକରଣ କରୁଛୁ, ସମସ୍ତଙ୍କୁ ଆମେ ଟିକାକରଣ କରିବୁ, ଯେମିତିକି ଆମର ଏଇ ମାସରେ ନଭେମ୍ବର ମାସରେ ସମସ୍ତ ସେକେଣ୍ଡ ଡୋଜ୍ ହିତାଧିକାରୀ 100% ଟିକା ପାଇବେ ଏବଂ ଯେତେ ପସିବଲ୍ ସମସ୍ତଙ୍କୁ ଆମେ ଫାର୍ଷ୍ଟ ଡୋଜ୍ ଟିକାକରଣ ଦେବୁ ଏବଂ ଆମର ଲକ୍ଷ୍ୟ ରହିବ ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଆଟଲିଷ୍ଟ ଆମର ଫାର୍ଷ୍ଟ ଡୋଜ୍ଟା ପାଇବେ। ଆମର ସମସ୍ତ ଟିକାକରଣ ପାଇଁ ଆମ ପାଖରେ ବି ଭ୍ୟାକ୍ସିନ୍ ମହଜୁଦ ଅଛି, ବର୍ତ୍ତମାନ ଆମ ପାଖରେ 43,00,000 ଡୋଜ୍ ଟିକା ଆମ ପାଖରେ ମହଜୁଦ ଅଛି, ତେଣୁକରି ଏଥିରେ କୌଣସି ଆମର ଅସୁବିଧା ନାହିଁ, କାର୍ଯ୍ୟକ୍ରମ ଆମର ଠିକ୍ସେ ଜାରି ରହିବ।